ଆମେ ଦଳୀୟ ଲୋକ ଆମେ କ'ଣ ଜାଣିଲୁ ନାଇଁ ସାର୍ ଆମେ ତ ରେସପେକ୍ଟ ଦଉଛୁ ଆପଣ ଆରେ ଆମ ସ୍କୁଲ ଆମେ ଖୁସି ହେବା କଥା ସାର୍ ଆମ ଦଳରେ ଆମେ ଆମେ ଖୁସି ହେବୁନି ଆପଣ କଣ କହୁଛନ୍ତି ଆମେ ଜାଣିବୁନି ଓଡ଼ିଶାର ଆରେ ଆମ ସ୍କୁଲ ଆମେ ଖୁସି ହେବା କଥା ସାର୍ ଆମ ଦଳରେ ଆମେ ଆମେ ଖୁସି ହେବୁନି ଆପଣ କଣ କହୁଛନ୍ତି ଆମେ ଜାଣିବୁନି ଓଡ଼ିଶାର ଆମେ ଜାଣିବୁ ସାର୍ ଆସୁଛନ୍ତି ଜାଣିବୁନି ହବ କେମିତି ଆମେ ଦଳୀୟ ଲୋକ ଆମେ କଣ ଜାଣିବୁ ନାଇଁ ସାର୍ ଆମେ ତ ରେସପେକ୍ଟ ଦଉଛୁ ଆପଣ ଆରେ ଆମ ସ୍କୁଲ ଆମେ ଖୁସି ହେବା କଥା ସାର୍ ଆମ ଦଳରେ ଆମେ ଆମେ ଖୁସି ହେବୁନି ଆପଣ କଣ କହୁଛନ୍ତି ଆମେ ଜାଣିବୁନି ଓଡ଼ିଶାର ଆମେ ଜାଣିବୁ ଜାଣିବ।